ମୁଁ ହେଲି ଥାର୍ଡ ଏନ୍ଡିଆର୍ଏଫ୍ ମୁଣ୍ଡୁଲି ଇନ୍ସପେକ୍ଟର ମହାବୀର ମହାନ୍ତି। ପ୍ରଥମ ଦିନରେ ଯେତେବେଳେ ଏଠି ପିଲା ପଡ଼ିଲା ଆମକୁ ପ୍ରଥମେ ଏଠିକାର ଏମର୍ଜେନ୍ସି ଅଫିସର ଆମ ଟିମ୍ରେ ଗୋଟେ ରିଜିନାଲ୍ ଟିମ୍ ରହୁଛି RRC ଭିଲାଇରେ ସମ୍ପର୍କ କରିଥିଲେ। ତୁରନ୍ତ ଆମେ ପ୍ରାଣ ବିଳମ୍ବରେ 5:45 ରେସ୍ପନ୍ସ ହେଲୁ। 6:00 ଆମେ ସାଙ୍ଗେ ସାଙ୍ଗେ ବିଳମ୍ବଳ ନକରି ଏଠିକୁ ବାହାରିଗଲୁ। ଆସିକି ଫାଷ୍ଟ ରେସ୍ପନ୍ସ କଲୁ। ବାଟରେ ଆସିବା ସହିତ ତୁରନ୍ତ SP ଆମର ଏମର୍ଜେନ୍ସି ଅଫିସର କଲେକ୍ଟର ଲୋକେସନରେ କିଏ ପ୍ରେଜେଣ୍ଟ ଅଛି ତାଙ୍କ ସହିତ କଣ୍ଟାକ୍ଟ କରି କେମିତି ତାହାକୁ ତାକୁ ସର୍ଭାଇଭାଲ୍ କରିପାରିବ ତାଙ୍କ ସହିତ ଇମିଡ଼ିଏଟ୍ କଥା ହେଲୁ। ଯେମିତିକି ସେ ଅକ୍ସିଜେନ୍ ସେ ତା ପାଖକୁ ପଠାଅ, ତାଙ୍କ ବାବା ମାଆଙ୍କ ସହିତ କଣ୍ଟା ହେବ, ଲାଇଟିଂ ବ୍ୟବସ୍ଥା କର, ତା'ର ଲାଇଟିଂ ଆରେଞ୍ଜମେଣ୍ଟ କର, ଜେନେରେଟର୍ ଫେନ୍ ଲଗାଅ, କେମିତି ତା ପାଖରୁ କେମିତି ଖୋଳି ହେବ। ଆସି ଆମ ଜର୍ଣ୍ଣି ଟାଇମ୍ ପ୍ରାୟ 275 କିଲୋମିଟର। ଜଲ୍ଦି ଜର୍ଣ୍ଣି ଟାଇମ୍ରେ ହିଁ ଆମେ ତାକୁ କଭର୍ କରିବା ସମୟରେ ଆମେ ତାକୁ ଏସବୁ ଆଡ଼ଭାଇସ୍ ଆମେ କରିଦେଇଥିଲୁ। ଆଜ୍ଞା, ରାହୁଲ ଏବେ ବି ତାର ଆକ୍ଟିଭ୍ ଅଛି, ଆମ ଯେଉଁ ମନିଟରିଂ କରୁଛନ୍ତି ଯିଏ ପିଲା ସେ ଦେଖୁଛନ୍ତି, ତା'ର ମୁଭମେଣ୍ଟ ଅଛି, ହାତ ଗୋଡ଼ ହଲଉଛି, ଆଉ ଆକ୍ଟିଭ୍ ଅଛି ଠିକ୍। ଆଉ ଏବେ ଆମର ମେନ୍ ହେଲା ଟନେଲ୍ ଖୋଳା ଚାଲିଛି, ଟନେଲ୍ ଖୋଳା ସରିଗଲେ ଆମେ ରାହୁଲ ପାଖରେ ପହଞ୍ଚିବୁ। ଟନେଲ୍ରେ ଅବଷ୍ଟାକଲ୍ ହେଲା ଯେଉଁ ବଡ଼ ପଥର ଅଛି, ତାକୁ କେମିତି କ୍ରସ୍ କରିକି ଆମେ ରାହୁଲକୁ ପାଖରେ ପହଞ୍ଚି ସୁରକ୍ଷିତ ଭାବରେ ଯେମିତି ଆଣିପାରିବୁ। ପାଖାପାଖି ହେଇଗଲାଣି ସମୟ, କିନ୍ତୁ ଏକ୍ଜାକ୍ଟ ତ କହିହେବ ନାହିଁ, କାରଣ ଟନେଲ୍ ଭିତରେ ଆଉ କେତେ ପଥର ଡେପ୍ଥ କେତେ ଅଛି, ମାଟି ଅଛି, କ'ଣ ଅଛି, ସମୟକୁ ଜଣାପଡ଼ିବ। ନାହିଁ, ଆମକୁ ହେଲ୍ପ କରିବାର ଅଛି ଯେ ଲୋକାଲ୍ରେ SDR ଟିମ୍ ହେଲ୍ପ କରୁଛି, ଆଉ କେହି ନାହିଁ। ଲୋକାଲ୍ ଏଜେନ୍ସି ଯେଉଁମାନେ ଆଡ଼ମିନିଷ୍ଟ୍ରେସନ୍ କିଛି ଇନ୍ଷ୍ଟ୍ରୁମେଣ୍ଟ ଦରକାର ହେଲା କ'ଣ ହେଲା, ସେମାନେ ସବୁ ସୁବିଧା ଯୋଗାଇଛନ୍ତି।